हेलो ପିଲାମାନେ, ଆଜି ଆମେ ପଢିବା ପାଇଁ ଯାଉଛେ ସପ୍ତମ ଶ୍ରେଣୀ ଇତିହାସ ବହିର ସପ୍ତମ ଅଧ୍ୟାୟ ଓଡ଼ିଶାରେ ସୂର୍ଯ୍ୟବଂଶୀ ନରପତି ଗଣ। ଏବେ ଆମେ ପ୍ରଶ୍ନାବଳୀକୁ ଯିବା। ଏକ ନମ୍ବର କରେ ଅଛି କପିଳେନ୍ଦ୍ର ଦେବଙ୍କ ରାଜ୍ୟ ଜୟ ବିଷୟରେ ଲେଖ। ଏବେ ଆମେ ଉତ୍ତରକୁ ଯିବା। କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ। ସେ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଜଣେ ବିଚକ୍ଷଣ ଯୋଦ୍ଧା ଓ ଦିଗ୍ବିଜୟୀ ସମ୍ରାଟ ଥିଲେ। ସେ ଗୌଡ଼ ଦେଶର ସୁଲତାନ, ଦାକ୍ଷିଣାତ୍ୟ ବିଜୟନଗରର ରାଜା ବାହମନିର ସୁଲତାନଙ୍କୁ ପରାସ୍ତ କରି ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ସେ ପରାଜିତ ରାଷ୍ଟ୍ରମାନଙ୍କର ନାମକୁ ନେଇ ଗଜପତି, ଗୌଡ଼େଶ୍ୱର, ନବକୋଟି, କର୍ଣ୍ଣାଟକ, କଳ ବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଏବେ ଆମେ ଖକୁ ଯିବା। ପ୍ରତାପ ରୁଦ୍ର ଦେବ କୃଷ୍ଣଦେବରାୟଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଲେଖ। ଉତ୍ତରରେ ଲେଖିବା, ପ୍ରତାପ ରୁଦ୍ର ଦେବ ସୂର୍ଯ୍ୟବଂଶର ଶେଷ ସମ୍ରାଟ ଥିଲେ। ସେତେବେଳେ କୃଷ୍ଣଦେବରାୟ ବିଜୟନଗର ରାଜ୍ୟର ରାଜା ଥିଲେ। ସେ ପ୍ରବଳ ପ୍ରତାପୀ ଥିଲେ। କୃଷ୍ଣଦେବରାୟ ଓଡ଼ିଶାର ଉଦୟଗିରି ସମେତ ବହୁ ଅଞ୍ଚଳ ତାଙ୍କ ଅଧୀନକୁ ନେଇଥିଲେ। ପ୍ରତାପ ରୁଦ୍ର ଦେବ ତାଙ୍କ ଗତିରୋଧ କରିବାକୁ ଯାଇ ପରାଜିତ ହୋଇଥିଲେ। ପ୍ରତାପ ରୁଦ୍ର ଦେବ ଓ କୃଷ୍ଣଦେବଙ୍କ ମଧ୍ୟରେ ସନ୍ଧି ସ୍ଥାପିତ ହେଲା। ପ୍ରତାପ ରୁଦ୍ର ଦେବ ତାଙ୍କ କନ୍ୟା ଜଗନ୍ମୋହିନୀଙ୍କୁ କୃଷ୍ଣଦେବଙ୍କ ସହ ବାହା କରାଇଥିଲେ। ଫଳସ୍ୱରୂପ ପ୍ରତାପ ରୁଦ୍ର ଦେବ ଶ୍ୱଶୁର ହେଲେ ଏବଂ କୃଷ୍ଣଦେବରାୟ ତାଙ୍କର ଜମାତା ବା ଜ୍ୱାଇଁ ହୋଇଥିଲେ। ଏବେ ଆମେ ଗକୁ ଯିବା। ଗରେ ଅଛି ପ୍ରତାପ ରୁଦ୍ର ଦେବଙ୍କ ସମୟରେ ସୃଷ୍ଟି ହୋଇଥିବା ସାହିତ୍ୟ ସମ୍ପର୍କରେ ସୂଚନା ପ୍ରଦାନ କର। ଉତ୍ତରରେ ଆମେ ଲେଖିବା, ପ୍ରତାପ ରୁଦ୍ର ଦେବ ଜଣେ ବିଶିଷ୍ଟ କବି ଓ ବିଦ୍ୱାନ ଥିଲେ। ସେ ସଂସ୍କୃତ ଭାଷାରେ ସରସ୍ୱତୀ ବିଳାସ ରଚନା କରିଥିଲେ। ତାଙ୍କ ସମୟରେ ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ, କବି ଜୀବଦେବ ଆଚାର୍ଯ୍ୟ ଭକ୍ତି ଭାଗବତ, ରାୟ ରମାନନ୍ଦ, ଜଗନ୍ନାଥ ବଲ୍ଲଭ ରଚନା କରିଥିଲେ। ବହୁ କବି ଓ ପଣ୍ଡିତ ତାଙ୍କ ରାଜସଭାକୁ ମଣ୍ଡନ କରିଥିଲେ। ଏବେ ଆମେ ଘକୁ ଯିବା। ମୁକୁନ୍ଦ ହରିଚନ୍ଦନ ଏବଂ ସୁଲେମାନ କରରାଣୀଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ଫଳାଫଳ କ'ଣ ହେଲା? ଉତ୍ତରରେ ଆମେ ଲେଖିବା, ମୋଗଲ ସମ୍ରାଟ ଆକବର ବଙ୍ଗଦେଶ ଜୟ କରିବା ପାଇଁ ମୁକୁନ୍ଦ ଦେବଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ଏଥିରେ ବଙ୍ଗର ଆଫଗାନ ସୁଲତାନ ସୁଲେମାନ କରାଣୀ କ୍ଷୁବ୍ଧ ହୋଇଥିଲା। କରାଣୀ ତାଙ୍କ ସୈନ୍ୟ ଦଳକୁ ଦୁଇ ଭାଗ କରିଥିଲେ। ସେଥିମଧ୍ୟରୁ ଗୋଟିଏ ଭାଗକୁ ନେଇ ଓଡ଼ିଶା ଆକ୍ରମଣ କଲେ। ମୁକୁନ୍ଦ ଦେବ 1568 ଖ୍ରୀଷ୍ଟାବ୍ଦରେ ପରାସ୍ତ ହେଲେ। ପୁଣି କରାଣୀଙ୍କ ସୈନ୍ୟ ଦଳ ସେନାପତି କଳା ପାହାଡ଼ଙ୍କ ନେତୃତ୍ୱରେ ଓଡ଼ିଶା ଆକ୍ରମଣ କରିଥିଲେ। ଏକ ନମ୍ବର ଏବେ ଆମର ସରିଲା ପିଲାମାନେ, ଦୁଇ ନମ୍ବରକୁ ଯିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏକ ନମ୍ବର କରେ ଆମର ଅଛି, ଏକ ନମ୍ବର କରେ ଆମର ଅଛି ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ଥିଲେ? ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଆମର କିଏ ଥିଲେ ପିଲାମାନେ? ଏଠି ଆମେ ଲେଖିବା, କପିଳେନ୍ଦ୍ର ଦେବ। ଆମେ ଖକୁ ଯିବା। ଚଣ୍ଡୀ ପୁରାଣର ରଚନା କିଏ କରିଥିଲେ? ଡ୍ୟାସ୍ ଜାଗାରେ ଆମେ ଲେଖିବା, ଉତ୍ତର ହେଉଛି ସାରଳା ଦାସ। ଚଣ୍ଡୀ ପୁରାଣର ରଚନା ସାରଳା ଦାସ କରିଥିଲେ। ଏଇ ଖାଲି ସ୍ଥାନ ଜାଗାରେ ସାରଳା ଦାସ ଲେଖିବା। ତାପରେ ଗରେ ଆମର ଅଛି, ଡ୍ୟାସ୍ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। କିଏ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ? ହମ୍ବୀର କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ଏଠି ଖାଲି ସ୍ଥାନ ଜାଗାରେ ଲେଖିବା, କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର, ଏଇଠି ଯେଉଁ ଖାଲି ସ୍ଥାନ ଅଛି ସେଇଠି ହମ୍ବୀର ଲେଖିବା। ତାପରେ ଆମେ ଘକୁ ଯିବା। ଅଭିନବ ଗୀତଗୋବିନ୍ଦର ରଚୟିତା ଡ୍ୟାସ୍ ଥିଲେ। ଅଭିନବ ଗୀତଗୋବିନ୍ଦର ରଚୟିତା ଆମେ ଲେଖିବା, ପୁରୁଷୋତ୍ତମ ଦେବ। ଅଭିନବ ଗୀତଗୋବିନ୍ଦର ରଚୟିତା ପୁରୁଷୋତ୍ତମ ଦେବ ଥିଲେ। ତାପରେ ଆମେ ଉଙ୍ଗକୁ ଯିବା। ଡ୍ୟାସ୍ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। ଏଠି ଆମେ ଲେଖିବା, ମୁକୁନ୍ଦ ହରିଚନ୍ଦନ
ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। ଏଠି ଆମର ପିଲାମାନେ 2 ନମ୍ବର ସରିଲା, ଏବେ ଆମେ ଆସିବା 3 ନମ୍ବରକୁ। 3 ନମ୍ବରରେ ଆମର କ'ଣ ଦେଇଛି, କ ସ୍ତମ୍ଭର ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭର ଘଟଣାକୁ ଗାରଟାଣି ଯୋଡ଼। ଆମର କ ସ୍ତମ୍ଭରେ ଅଛି 1497 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା, 1497 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଦେବଙ୍କର ମୃତ୍ୟୁ ହୋଇଥିଲା। ତାପରେ 1538 ଖ୍ରୀଷ୍ଟାବ୍ଦରେ ଆମର ଖ୍ରୀଷ୍ଟାବ୍ଦରେ ପ୍ରତାପ ରୁଦ୍ର ଦେବଙ୍କର ମୃତ୍ୟୁ ହୋଇଥିଲା। ତାପରେ 1560 ଖ୍ରୀଷ୍ଟାବ୍ଦ ଅଛି, 1560 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ହରିଚନ୍ଦନଙ୍କର ସିଂହାସନ ଆରୋହଣ କରିଥିଲେ। ତାପରେ 1435 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କରିଥିଲେ। 3 ନମ୍ବର ବି ପିଲାମାନେ ସରିଲା, ଆମେ ଏବେ 4 ନମ୍ବରକୁ ଆସିବା। 4 ନମ୍ବରରେ ଅଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ। କପିଳାବ୍ଦ ଦେଖିବା ଏବେ ଉତ୍ତରରେ, ଦେଖିବା କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ। ସେ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ, ସେହି ବର୍ଷ ସେ କପିଳାବ୍ଦ ପ୍ରଚଳନ କରିଥିଲେ। ହଁ, ତାଲ ନରସିଂହଙ୍କ ବିଷୟରେ ଜାଣିବା, ସାଲ୍ୟ ନରସିଂହ ଉଦୟଗିରିର ରାଜା ଥିଲେ। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁର ସୁଯୋଗ ନେଇ ସେ ଦକ୍ଷିଣ ଓଡ଼ିଶାର କେତେକ ଦୁର୍ଗ ଅଧିକାର କରିଥିଲେ, ମାତ୍ର ପୁରୁଷୋତ୍ତମ ଦେବ ତାଙ୍କୁ ଯୁଦ୍ଧରେ ପରାସ୍ତ କରି ସାଲୁଙ୍କ କନ୍ୟା ପଦ୍ମାବତୀକୁ ବିବାହ କରିଥିଲେ। ଏବେ ଆସିବା କୃଷ୍ଣ ଦେବରାୟଙ୍କ ବିଷୟରେ। କୃଷ୍ଣ ଦେବରାୟ ବିଜୟନଗର ରାଜ୍ୟର ରାଜା ଥିଲେ। ସେ ପ୍ରବଳ ପ୍ରତାପୀ ଥିଲେ। ସେ ଓଡ଼ିଶାର ଉଦୟଗିରି ସମେତ ବହୁ ଅଞ୍ଚଳ ଅଧିକାର କରିଥିଲେ। ପ୍ରତାପ ରୁଦ୍ରଦେବ ତାଙ୍କୁ ଗତିରୋଧ କରି ପରାସ୍ତ ହୋଇଥିଲେ ଏବଂ ତାଙ୍କ କନ୍ୟା ଜଗନ୍ମୋହିନୀଙ୍କୁ କୃଷ୍ଣଦେବ ରାୟଙ୍କ ସହ ବିବାହ କରାଇଥିଲେ। ତାପରେ ଏବେ ଆମେ ଜାଣିବା ହୁସେନ ଶାହାଙ୍କ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ନେବା। ସୂର୍ଯ୍ୟବଂଶର ଶେଷ ସମ୍ରାଟ ପ୍ରତାପ ରୁଦ୍ରଦେବଙ୍କ ରାଜତ୍ୱ କାଳରେ ହୁସେନ ଶାହା ବଙ୍ଗର ସୁଲତାନ ଥିଲେ। ସେ ଥରେ ଓଡ଼ିଶା ଆକ୍ରମଣ କରିଥିଲେ, ମାତ୍ର ପ୍ରତାପ ରୁଦ୍ରଦେବ ତାଙ୍କୁ ତଡ଼ି ଦେଇଥିଲେ। ପ୍ରତାପ ରୁଦ୍ରଦେବଙ୍କ ସାହିତ୍ୟାନୁରାଗ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ନେବେ। ପ୍ରତାପ ରୁଦ୍ରଦେବ ଜଣେ ବିଶିଷ୍ଟ କବି ଓ ବିଦ୍ୱାନ ଏବଂ ଜଣେ ସାହିତ୍ୟିକ ମଧ୍ୟ ଥିଲେ। ସେ ସଂସ୍କୃତ ଭାଷାରେ ସରସ୍ୱତୀ ବିଳାସ ନାମକ ଏକ ଅମୂଲ୍ୟ ଗ୍ରନ୍ଥ ରଚନା କରିଥିଲେ। ଏବେ ଆମେ ଗିୟାସୁଦ୍ଦିନ ଜଲାଲ ଶାହାଙ୍କ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ନେବା। ଗିୟାସୁଦ୍ଦିନ ଜଲାଲ ଶାହା ବଙ୍ଗର ସୁଲତାନ ଥିଲେ। ସେ 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣ କରି ଯାଜପୁର ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ, ମାତ୍ର ମୁକୁନ୍ଦ ଦେବଙ୍କ ଦ୍ୱାରା ସେ ପରାସ୍ତ ହୋଇଥିଲେ। ଗିୟାସୁଦ୍ଦିନ ଜଲାଲ ଶାହାଙ୍କ ପରେ ଅଛି ଗୋହିରି ଟିକିରା, ତାଙ୍କ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ଏବେ ସାରଙ୍ଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ମୁକୁନ୍ଦ ଦେବଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ ଓ ନିଜକୁ ଗଜପତି ରାଜା ରୂପେ ଘୋଷଣା କରିଥିଲେ। ସେ ଯାଜପୁର ନିକଟସ୍ଥ ଗୋହିରି ଟିକିରା ଠାରେ ମୁକୁନ୍ଦ ଦେବଙ୍କୁ 1568 ଖ୍ରୀଷ୍ଟାବ୍ଦ ଯୁଦ୍ଧରେ ପରାସ୍ତ କରିଥିଲେ। ଏହି ଯୁଦ୍ଧରେ ମୁକୁନ୍ଦ ଦେବ ନିହତ ହୋଇଥିଲେ। ପିଲାମାନେ ଏବେ ଆମର 4 ନମ୍ବର ସରିଲା, ଏବେ ଆମେ ଆସିବା 5 ନମ୍ବରକୁ। ରେଖାଙ୍କିତ ପଦଗୁଡ଼ିକୁ ପରିବର୍ତ୍ତନ ନକରି ଭ୍ରମ ସଂଶୋଧନ କର। 5 ନମ୍ବର କରେ ଆମର କ'ଣ ଅଛି, ପୁରୁଷୋତ୍ତମ ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଆମେ ଏହାକୁ ଏ ଭ୍ରମ ସଂଶୋଧନ କରିବା। ଏଠି ଆମେ ଲେଖିବା କ
କପିଳେନ୍ଦ୍ର ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଏବେ ଆମେ ଖକୁ ଆସିବା। ରାୟ ରମାନନ୍ଦ କପିଳେଶ୍ୱର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ଏଇଟାକୁ ଆମେ ଠିକ୍ କରିବା। ଏଠି ପିଲାମାନେ ଲେଖିଦେବେ ହମ୍ବୀର କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ତାପରେ ଏବେ ଆମେ ଆସିବା ଗ କୁ। ଚଣ୍ଡୀ ପୁରାଣ ଏବଂ ଓଡ଼ିଆ ମହାଭାରତ ବଳରାମ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ଏଠି ଆମେ ୟାକୁ ସଂଶୋଧନ କରିବା। ଚଣ୍ଡୀ ପୁରାଣ ଏବଂ ଓଡ଼ିଆ ମହାଭାରତ ସାରଳା ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ଏଠି ଆମେ ବଳରାମ ଦାସଙ୍କ କାଟି ଲେଖିବା ସାରଳା ଦାସ। ଏଠି ଆମେ ଲେଖିଦେବା ସାରଳା ଦାସ। ସାରଳା ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ତାପରେ ଏବେ ଆମେ ଆସିବା ଘକୁ। ପ୍ରତାପ ରୁଦ୍ର ଦେବ ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ଉତ୍ତରରେ ଲେଖିବା ଏଇ ପ୍ରତାପ ରୁଦ୍ର ଦେବଙ୍କ ଜାଗାରେ ଲେଖିବା ମୁକୁନ୍ଦ ଦେବ ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ଏବେ ଆମର 5 ନମ୍ବର ସରିଲା। 6 ନମ୍ବରକୁ ଆସିବା। 6 ନମ୍ବରରେ ଆମର ଅଛି କପିଳେନ୍ଦ୍ର ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହେବାର କାରଣ କ'ଣ? ଉତ୍ତରରେ ଆମେ ଲେଖିବା କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ। ସେ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଗୌଡ଼ ଦେଶର ସୁଲତାନଙ୍କୁ ପରାସ୍ତ କରି ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। ଦାକ୍ଷିଣାତ୍ୟର ବିଜୟନଗରର ରାଜାଙ୍କୁ ପରାସ୍ତ କରି ନବକୋଟି କର୍ଣ୍ଣାଟକ ଉପାଧି ଏବଂ ବାହାମନିର ସୁଲତାନଙ୍କୁ ପରାସ୍ତ କରି କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। କପିଳେନ୍ଦ୍ର ଦେବ ଓଡ଼ିଶାର ଗଜପତି ରାଜା ହୋଇଥିବାରୁ ସେ ଗଜପତି ଗୌଡ଼େଶ୍ୱର କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ଏବେ ଆମର 6 ନମ୍ବର ସରିଲା। ଏବେ ଆମେ ଆସିବା 7 ନମ୍ବରକୁ। ଓଡ଼ିଶାର ସୂର୍ଯ୍ୟବଂଶୀ ନରପତିମାନଙ୍କ ସମୟରେ ରଚିତ ହୋଇଥିବା ସାହିତ୍ୟ କୃତିଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ଉତ୍ତରରେ ଆମେ ଲେଖିବା କୃତି ହେଉଛି କପିଳେନ୍ଦ୍ର ଦେବଙ୍କର। ତାଙ୍କର ରାଜାଙ୍କ ନାମ ହେଉଛି ପର୍ଶୁରାମ ବିଜୟ। ତାପରେ ସେମିତି ଲେଖିବା ନୃସିଂହ ବାଜପେୟୀ। ଏମିତି ଲେଖିବା ସଂକ୍ଷେପ ଶାରୀରିକ ବର୍ତ୍ତିକା, ସାରଳା ଦାସ, ମହାଭାରତ ଓ ଚଣ୍ଡୀ ପୁରାଣ। ତାପରେ ଏବେ ଲେଖିବା ପୁରୁଷୋତ୍ତମ ଦେବଙ୍କ ବିଷୟରେ। ପୁରୁଷୋତ୍ତମ ଦେବ ଅଭିନବ ଗୀତା ଗୋବିନ୍ଦ। ପ୍ରତାପ ରୁଦ୍ର ଦେବଙ୍କ ବିଷୟରେ ଏବେ ଲେଖିବା ପ୍ରତାପ ରୁଦ୍ର ଦେବ ସରସ୍ୱତୀ ବିଳାସ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ, ଜୀବଦେବ ଆଚାର୍ଯ୍ୟ ଭକ୍ତି ଭାଗବତ ରାୟ, ରାୟ ରମାନନ୍ଦ ଜଗନ୍ନାଥ ବଲ୍ଲଭ। ଏବେ ଆମର ପିଲାମାନେ 7 ନମ୍ବର ସରିଲା। ଏବେ ଆସିବା 8 ନମ୍ବରକୁ। ମୁକୁନ୍ଦ ହରିଚନ୍ଦନଙ୍କୁ କାହିଁକି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ବୋଲି କୁହାଯାଏ? ଉତ୍ତରରେ ଲେଖିବା ମୁକୁନ୍ଦ ହରିଚନ୍ଦନଙ୍କୁ ଓଡ଼ିଶାର ଶେଷ ରାଜା କୁହାଯାଏ କାରଣ ସୂର୍ଯ୍ୟବଂଶ ଶାସନ ପରେ ଭୋଇ ବଂଶର ଶାସକ ଗୋବିନ୍ଦ ବିଦ୍ୟାଧରଙ୍କ ନାତି ମୁକୁନ୍ଦ ହରିଚନ୍ଦନ 1560 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ 1568 ଖ୍ରୀଷ୍ଟାବ୍ଦରେ ତାଙ୍କୁ ଗୋହିରି ଟିକିରା ଯୁଦ୍ଧରେ ରାମଚନ୍ଦ୍ର ଭଞ୍ଜ ନିହତ କରିଥିଲେ। ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶାର ସ୍ୱାଧୀନତା ଲୋପ ପାଇଲା, ଏଣୁ ତାଙ୍କୁ ଓଡ଼ିଶାର ଶେଷ ରାଜା କୁହାଯାଏ। ଏବେ ଆମେ ଆସିବା 9 ନମ୍ବରକୁ। ଓଡ଼ିଆ ସାହିତ୍ୟ କପିଳେନ୍ଦ୍ର ଦେବ ବା ପ୍ରତାପ ରୁଦ୍ରଦେବଙ୍କ ସମୟରେ ବେଶି ବିକଶିତ ହୋଇଥିଲା, ପ୍ରମାଣ ସହିତ ତାକୁ ଦର୍ଶାଇବା ପାଇଁ। ଉତ୍ତରରେ ଲେଖିବା ଓଡ଼ିଆ ସାହିତ୍ୟ ପ୍ରତାପ ରୁଦ୍ର ଦେବଙ୍କ ସମୟରେ ବେଶି ବିକଶିତ ହୋଇଥିଲା। କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ 3 ଗୋଟି ପୁସ୍ତକ ରଚନା କରାଯାଇଥିଲା, ମାତ୍ର ପ୍ରତାପ ରୁଦ୍ର ଦେବଙ୍କ ସମୟରେ 5 ଗୋଟି ପୁସ୍ତକ ରଚନା କରାଯାଇଥିଲା। ଏଣୁ ଏଥିରୁ ପ୍ରମାଣିତ ଯେ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଓଡ଼ିଆ ସାହିତ୍ୟ ବେଶି ବିକଶିତ ହୋଇଥିଲା।
ଯଦି ପିଲାମାନେ ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ବୁଝିପାରୁନାହାନ୍ତି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବୁ।